ଦୁର୍ନୀତି ଖବରକୁ ପୁଣି ଥରେ ବାଲ୍ୟ ବିବାହ ଅଭିଯୋଗ। ଚାଇଲ୍ଡଲାଇନ୍ ଏବଂ ପ୍ରଶାସନର ହସ୍ତକ୍ଷେପ ପରେ କୁଚିଣ୍ଡା ବ୍ଲକର ଏକ ବାଲ୍ୟ ବିବାହ ବନ୍ଦ କରାଯାଇଛି। ଚାଇଲ୍ଡଲାଇନ୍ ସୂଚନା ପାଇ କୁଚିଣ୍ଡା ବ୍ଲକ ମହୁଲପାଲି ଥାନା କୁଶମୀ ଫାଣ୍ଡି ଅନ୍ତର୍ଗତ ଏକ ଗ୍ରାମରେ ନାବାଳିକା ଝିଅର ବିବାହ ପାଇଁ ଆୟୋଜନ କରୁଥିଲେ। ପରେ ଚାଇଲ୍ଡଲାଇନ୍ ତରଫରୁ ତଦନ୍ତ କରାଯାଇଥିଲା। ତଦନ୍ତରେ ଜଣାପଡ଼ିଲା ଯେ ଏକ ନାବାଳିକା ଝିଅକୁ ସେହି ଗ୍ରାମର ଏକ ଯୁବକଙ୍କ ସହିତ ବିବାହର ଆୟୋଜନ କରାଯାଇଛି। ପରେ ଚାଇଲ୍ଡଲାଇନ୍ ତରଫରୁ ସିଡିପିଓ ତଥା ବାଲ୍ୟ ବିବାହ ନିରୋଧ ଅଧିକାରୀ ଏବଂ ମହୁଲପାଲି ପୁଲିସ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଥିଲେ। ପରେ ରାତ୍ରି ସମୟରେ ଚାଇଲ୍ଡଲାଇନ୍ କର୍ମକର୍ତ୍ତା ସମସ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମର ବ୍ୟକ୍ତିଙ୍କ ସମ୍ମୁଖରେ ବିବାହ ବନ୍ଦ ପାଇଁ ଏକ ଚୁକ୍ତିନାମା କରାଯାଇ ବିବାହକୁ ସ୍ଥଗିତ ରଖାଗଲା।